ଦେଖ ଫାଷ୍ଟ ମୁଭିଂ ଏୟାର କ୍ରିଏଟ୍ ସ୍ଲୋ ପ୍ରେସର, ତାକୁ ଦେଖିବା ପାଇଁ ଆମେ ଗୋଟେ ମଜା ଏକ୍ସପେରିମେଣ୍ଟ କରିବା। ଏ ହେଉଛି ଆମ ଟଏଲେଟ୍ ପେପର, କାମଟା ହେଉଛି ଭାବୁଛୁ ଯେଉଁଟା ସେଠି କାମ ୟୁଜ୍ କରାହେଉନି। ଓକେ ବର୍ତ୍ତମାନ କ'ଣ କରିବା, ଯେତେବେଳେ ଏୟାର ଜୋରେ ପ୍ରଭାବ ହେବ ସେତେବେଳେ କ'ଣ ହେବ, ଆକ୍ଚୁଆଲି ଦେଖ ଆକ୍ଚୁଆଲି ଏ ଯେଉଁ ଏଇଟା ଖସେଇ ଦେଲେ କ'ଣ ତଳକୁ ଖସୁନା ଉପରକୁ ଉଠୁଛି କି? କିନ୍ତୁ ଦେଖ ଫାଷ୍ଟ ମୁଭିଂ ଏୟାର କ୍ରିଏଟ୍ ସ୍ଲୋ ପ୍ରେସର, ସେ ସ୍ଲୋ ପ୍ରେସର ଫଳରେ ଇଏ ଉପରକୁ ଉଠିବ, ଉଡ଼ିଓ କେମିତି ଦେଖିବାର ଅଛି। ଓକେ ଚଲେଇବା, ଦେଖିଲ ଆକ୍ଚୁଆଲି କ'ଣ ହେଉଛି, ଆକ୍ଚୁଆଲି ଯେତେବେଳେ ଷ୍ଟାର୍ଟ ହେଉଛି ସେତେବେଳେ କ'ଣ ହେଉଛି, ଏ ସେଧାରା କ'ଣ ହେଉଛି, ଯେତେବେଳେ ବାୟୁଟା ଜୋରରେ ବଢ଼ୁଛି ସେତେବେଳେ କ'ଣ ହେଉଛି, ଲୋ ପ୍ରେସର, ତାକୁ ପୂରଣ କରିବା ପାଇଁ ବାୟୁ ପାଖ ବାୟୁଟା ଯେତେବେଳେ ଆସୁଛି, ତଳ ବାୟୁଟା ଯେତେବେଳେ ଉପରକୁ ଆସୁଛି ତାକୁ ନେଇକି ଆସୁଛି ଆଉ। ନେତା ବ୍ରିଟିଶ ମାନଙ୍କୁ